ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ମୋ ଦାଦା ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁଦିନ ପରି ଭୋର 4ଟାରୁ ଉଠି ଘର ଓ ବାହାର ଝାଡ଼ୁ କଲି। ତାପରେ ବ୍ରଶ କରିସାରି କରିସାରି ଗାଧୋଇବା ପାଇଁ ଗଲି। ଫାଇନାଲି ଗାଧୋଇ ସାରି ଡ୍ରେସ୍ ଚେଞ୍ଜ କଲି। ଦେନ୍ ମୁରୁଜ ପକାଇବା ଷ୍ଟାର୍ଟ କରିଦେଲି। ମୁରୁଜ ପକାଇ ସାରିବା ପରେ ଠାକୁର ପୂଜା ମଧ୍ୟ ସାରି ଦେଇଥିଲି। ଫାଇନାଲି ମୋ ଦାଦାର ଠାକୁର ପୂଜା କମ୍ପ୍ଲିଟ୍ ହେଇସାରିଛି। ବାହାରକୁ ଆସି ଦେଖିଲା ବେଳକୁ ସକାଳ ହୋଇଗଲାଣି। ତାପରେ ଚଉର ପାଖକୁ ମୁରୁଜ ପକାଇବା ପାଇଁ ବାହାରି ଗଲି। ମୁଁ ମୁରୁଜ ପକାଉଥିଲା ବେଳେ ମୋର ଦୁଇ ଝିଆରୀ ମୋତେ ସାହାଯ୍ୟ କରିଥିଲେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁରୁଜ ପକା କମ୍ପ୍ଲିଟ୍ ହେଇସାରିଛି। ସରି ସାଙ୍ଗମାନେ, ମନ୍ଦିର ଯିବା ସମୟରେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ପ୍ରଥମେ ଆମେ ଶିବ ମନ୍ଦିର ଯାଇଥିଲୁ। ଏ ହେଉଛି ଆମ ଶିବ ମନ୍ଦିରର ଦୃଶ୍ୟ। ତାପରେ ଆମେ ରାମ ଓ ହନୁମାନ ମନ୍ଦିର ମଧ୍ୟ ଯାଇଥିଲୁ। ଦେଖନ୍ତୁ ସାଙ୍ଗମାନେ, ଆଜି ପରି ଦିନରେ ହନୁମାନ ଠାକୁର କେତେ ସୁନ୍ଦର ଦିଶୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଆମ ଗାଁରେ ଭସି ଯାଇଥିବା ଡଙ୍ଗା। ମନ୍ଦିରରେ ପ୍ରସାଦ ମଧ୍ୟ ଦିଆଯାଉଥିଲା। ପ୍ରସାଦ ଖାଇସାରି ମୁଁ ଗୋଟିଏ ଆଇସ୍କ୍ରିମ୍ ଖାଇଥିଲି। ଶେଷରେ ଆମେମାନେ ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋର ଭିଡ଼ିଓଟି ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି।